ତ ଭାଇମାନେ, ଯୋଉମାନେ ବି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଆସୁଛ, ତ କେହି ଆସନି ଏବେ ପ୍ଲିଜ, କାହିଁକି ନା ଭିଆଇପି ଦର୍ଶନ ପ୍ରବଳ ମାତ୍ରାରେ ଚାଲିଛି। ତ ଆମେ ଦିନ 10ଟାରେ ଲାଇନରେ ରହିଲେ, ଆସିଲେ 2ଟା ଖଣ୍ଡେରେ ଭିତରକୁ ପଶିଲେ। ତ ତାପରେ ଆମେ ଯେତେବେଳେ ଦର୍ଶନ ପାଇଁ ସେଠି ଲାଇନରେ ଥିଲେ, ତ ସେଠୁ ଆମକୁ ଠେଲିକି କାଢିଦେଲେ। ଦି ଚାରିଥର ଯେତେବେଳେ ସେଠୁ ଠେଲିକି କାଢିଲେ, ତ ଆମେ ସେଠି ପଚାରିଲୁ ଯେ କାହିଁ ଆମକୁ କାଢୁଛନ୍ତି, ସମସ୍ତେ ତ ଏ ବାଟେ ଯାଉଛନ୍ତି। ତ ତାପରେ ଆମେ ଯୁକ୍ତି କଲାକୁ ଆମକୁ ବାଡେଇଲେ ଆଉ ମା ଭଉଣୀ ନାଁରେ ବହୁତ ଖରାପ ଗାଳି ବି ଦେଲେ। ତ ତାପରେ ଆମେ ଯେତେବେଳେ ପଚାରିଲୁ, ତ ସେଟା ଭିଆଇପି ଦର୍ଶନ ଥିଲା। ତ କାରଣ ଯଦି ତୁମେ ଦି ଜଣକୁ 1000 ଟଙ୍କା ଦବ, ତ ଗୋଟେ ପଣ୍ଡିତ ତୁମକୁ ନେଇ ଭିତରକୁ ଯିବେ। ଯଦି ନ ଦବ ତ କିଛି ନାହିଁ। ତ ଭାଇମାନେ, ତାଙ୍କର ପୁରା ଫୁଲ ଗ୍ରୁପ ଅଛନ୍ତି ବ୍ରାହ୍ମଣ 8-10 ଜଣ। ତ ସମସ୍ତ ବ୍ରାହ୍ମଣ ବି ସେମିତି ନୁହଁ, କିଛି ଜଣ ସେମିତି ଅଛନ୍ତି। ତ ପୁଲିସ ବାଲା ବି ସେଥିରେ ସାମିଲ ଅଛନ୍ତି। ତ ସମସ୍ତେ ମିଶିକି ଆମକୁ ବାଡେଇଛନ୍ତି ଆଉ ଏମିତି ମା ଭଉଣୀ ନାଁରେ ବହୁତ ଖରାପ ଗାଳି ବି ଦେଇଛନ୍ତି। ତ ତାପରେ ଆମେ ଯେତେବେଳେ 1000 ଟଙ୍କା ଦେଲୁ, ତ ଆମକୁ ଭିତରକୁ ନେଇ ଦର୍ଶନ କରେଇଲେ। ତ ଆଜି ବି ପୁଣି ମୁଁ ମାଇଁକୁ ନେଇକି ଯାଇଥିଲି, ସେମିତିକା ଚାଲିଛି। ତ ଏଠି ଭାଇମାନେ କହିବେ ମାଡ଼ ଖାଇବେ। ତାଙ୍କର ଫୁଲ ଗ୍ରୁପ ଅଛନ୍ତି। ଯଦି ତା ଭିତରେ ଝଗଡ଼ା କରିବେ, ବାହାରକୁ ଆଇଲେ ଘେରିକି ତୁମକୁ ବାଡେଇବେ କି ଉଠେଇ ଦେବେ ପୁରା। ତ ସେଇଥିପାଇଁ ଭାଇମାନେ, ଟିକେ ମତେ ସପୋର୍ଟ କରନ୍ତୁ। ଏସବୁ ପାଇଁ ମୁଁ ଟିକେ ଷ୍ଟେପ ନେବି, କାହିଁକି ନା ଏମିତି ବାଡେଇଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି। ବ୍ରାହ୍ମଣ ହେଇକି ବି ପୁରୀ ମନ୍ଦିରରେ ଏମିତି କରୁଛନ୍ତି, ମାନେ ଗୋଟେ ତୋର ବେପାର ଭଳିଆ ସେମାନେ କରିଦେଇଛନ୍ତି। ତ ରହୁଛି, ଜୟ ଜଗନ୍ନାଥ। ଟିକେ ସପୋର୍ଟ କରନ୍ତୁ। हौसले की कश्ती ना डूबे।